ଫ୍ରେଣ୍ଡସ୍ ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭର୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଓଡ଼ିଶାର ପାରମ୍ପରିକ ପିଠା ଅଟା କାକରା। ଯେକୌଣସି ପୂଜା ପର୍ବରେ ସେମିତି ମଧ୍ୟ ବନାଇ ପାରିବେ ଏହି ଅଟା କାକରାକୁ। ଦେଖନ୍ତୁ, କାକରା ଦେଖିବାକୁ ଯେମିତି ହୋଇଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପିଠା ପାଇଁ ଏଠି ମୁଁ 2 କପ୍ ହେବ ଅଟାକୁ ନେଇଛି। ଦୁଇ କପ୍ ଅଟା ସହ ଏଠି ମୁଁ 1 କପ୍ ହେବ ଗୁଡ଼କୁ ନେଇଛି। ପ୍ରାୟ 1 ଚାମଚ ହେବ ପାନ ମଧୁରୀ ଓ 4-5ଟି ଅଳେଇଚକୁ ଗୁଣ୍ଡ କରି ନେଇଛି, ଯାହାଦ୍ୱାରା ବହୁତ ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିବ। ଏଠି ଦେଖନ୍ତୁ ଅଳ୍ପ ଟିକେ ଲୁଣକୁ ନେଇଛି। ଫ୍ରେଣ୍ଡସ୍, ଗୋଟେ ନଡ଼ିଆକୁ ଭଲ ଭାବରେ କୋରି ନେଇଛି। ନଡ଼ିଆ ଫ୍ରେଶ୍ ଅଛି, ଯାହାଦ୍ୱାରା ପିଠାରେ ବହୁତ ସୁନ୍ଦର ଟେଷ୍ଟ ଆସିବ। 2-3 ଚାମଚ ହେବ ଘିଅକୁ ନେଇଛି। ତ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ କଡ଼େଇରେ ଗୁଡ଼କୁ ନେଉଛି। ଏବେ ସେଥିରେ ହାଲକା ଟିକେ ପାଣି ଦେଇ ଗୁଡ଼କୁ ମେଲ୍ଟ ହେବାକୁ ଛାଡ଼ିଦେବା। ଗୁଡ଼ ପାଣି ସହ ଭଲ ଭାବରେ ମିଳିଗଲାଣି। ପ୍ରାୟ 1-2 ମିନିଟ୍ ପାଇଁ ଫୁଟାଇ ନେଉଛି। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ ଗୁଡ଼ ଫୁଟିବାକୁ ଷ୍ଟାର୍ଟ କଲାଣି। ଏବେ ସେଥିରେ ନଡ଼ିଆ କୋରକୁ ଦେଇଦେବା। ଫ୍ରେଣ୍ଡସ୍, ନଡ଼ିଆ କୋର ସହ ପାନ ମଧୁରୀ ଓ ଅଳେଇଚର ଯେଉଁ ଗୁଣ୍ଡଟିଏ ପ୍ରସ୍ତୁତ କରିଥିଲେ ତାକୁ ମଧ୍ୟ ଦେଇ ପ୍ରାୟ 2-3 ମିନିଟ୍ ପାଇଁ ଭାଜି ନେବା। ପ୍ରାୟ 3 ମିନିଟ୍ ଭାଜିଲା ପରେ ଦେଖନ୍ତୁ ନଡ଼ିଆ ପୁରଟି ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, 2 କପ୍ ଅଟା ପାଇଁ ଏଠି ମୁଁ 3 କପ୍ ହେବ ପାଣିକୁ ନେଇଛି। ଫ୍ରେଣ୍ଡସ୍, ଘିଅ ଆଡ୍ କରିବା ଦ୍ୱାରା ପିଠାରେ ବହୁତ ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିଥାଏ। ତ ଏଠି ମୁଁ 1/2 ଚାମଚ ହେବ ଲୁଣ ଓ 1 ଚାମଚ ହେବ ଘିଅକୁ ଦେଇ କିଛି ସମୟ ପାଇଁ ଫୁଟାଇ ନେଉଛି। ଦେଖନ୍ତୁ କିଛି ସମୟ ପାଇଁ ଫୁଟାଇ ନେଇଛି, ପାଣି ହାଲକା ଟିକେ ଫୁଟିଗଲାଣି। ଏବେ ସେଥିରେ ପାନ ମଧୁରୀ ଓ ଅଳେଇଚର ଯେଉଁ ଗୁଣ୍ଡଟିଏ ପ୍ରସ୍ତୁତ କରିଥିଲେ ତାକୁ ଦେଇଦେବା। ଫ୍ରେଣ୍ଡସ୍, ଯେହେତୁ ପୁରରେ ଅଧିକା ଗୁଡ଼ ଆମେ ୟୁଜ୍ କରିଛନ୍ତି, ଅଟା ଜନ୍ତୁଣିରେ ଅଧିକା ଗୁଡ଼ ନ ଦେଇ 2 ଚାମଚ ହେବ ଗୁଡ଼କୁ ଦେଉଛି। ଫ୍ରେଣ୍ଡସ୍, ଏବେ କିଛି ସମୟ ପାଇଁ ଫୁଟାଇ ନେବା। ଦେଖନ୍ତୁ ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ହିଟ୍କୁ ଲୋରେ ରଖିଦେବା। ଏବେ ଆଡ଼୍ କରୁଛି ଅଟା। ଫ୍ରେଣ୍ଡସ୍, 2 କପ୍ ଅଟା ପାଇଁ 3 କପ୍ ପାଣିକୁ ୟୁଜ୍ କରିଛି। ଆପଣମାନେ 1 କପ୍ ବନାନ୍ତି ତ 1.5 କପ୍ ପାଣିକୁ ୟୁଜ୍ କରିବେ। ଅଟାକୁ ଏକାଥରକେ ନ ଦେଇ ଅଳ୍ପ ଅଳ୍ପ କରି ଦେଇଦେବା। ଆର ହାତରେ ଏହିପରି ଚଲାଉଥିବା, ନହେଲେ ସେଥିରେ ଲମ୍ପସ୍ ହୋଇଯିବ। ତ ଦେଖନ୍ତୁ ଅଟା ଧୀରେ ଧୀରେ ବହଳିଆ ହୋଇଆସିଲାଣି ଏହିପରି ଚଲାଉଥିବା। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ ଅଟା ପୁରାପୁରି ବହଳିଆ ହୋଇଗଲାଣି। ହିଟ୍କୁ ଅଫ୍ କରିଦେବା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ଦେଖନ୍ତୁ ଗୋଟେ ପ୍ଲେଟ୍ରେ ହାଲକା ଟିକେ ଘିଅକୁ ଲଗାଇ ନେଇଛି, ଯାହାଦ୍ୱାରା ଅଟା ଚକଟିବାରେ ଟିକେ ସୁବିଧା ହେବ। ଅଟା ହାଲକା ଟିକେ ଥଣ୍ଡା ହେଲା ପରେ ଏହିପରି ଭଲ ଭାବରେ ଚକଟି ନେଉଛି।
ଦେଖନ୍ତୁ ଆମର ଜନ୍ତୁଣୀଟି ଏବେ ରେଡ଼ି ହୋଇଗଲା, କେତେ ନରମ ହୋଇଛି। ଏବେ ଚାଲନ୍ତୁ ପିଠା ଗଢ଼ିବାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ହାତରେ ପ୍ରଥମେ ଅଳ୍ପ ଟିକେ ଘିଅ କିମ୍ବା ତେଲକୁ ଲଗାଇ ନେଉଛି, ଯାହାଦ୍ୱାରା ପିଠା ଗଢ଼ିବାରେ ଟିକେ ସୁବିଧା ହେବ। ଏବେ ଦରକାର ହିସାବରେ ଜନ୍ତୁଣୀକୁ ନେଇ ଏହିପରି ଗୋଲିଆଟିଏ ତିଆରି କରିବା। ଏବେ ତାକୁ ଗିନା ସେପ୍ରେ ଗଢ଼ି ନେବା ଓ ସେଥିରେ ଏବେ ପୁରକୁ ଦେବା। ପୁରକୁ ଦେଲା ପରେ ଚାରିପଟୁ ଏହିପରି ଭଲ ଭାବରେ କଭର୍ କରିନେବା। ଉପରେ ଦେଖନ୍ତୁ ଏକ୍ସଟ୍ରା ଜନ୍ତୁଣୀ ବଳିଗଲା, ତାକୁ ଏବେ କାଢ଼ି ନେଉଛି। ଏବେ ହାଲକା ଟିକେ ପ୍ରେସ୍ କରିଦେବା, ଦେଖନ୍ତୁ କାକରା ଛାଣିବାକୁ ରେଡ଼ି ହୋଇଗଲା। ମଣ୍ଡା ପରି ଗୋଲିଆ ସେପ୍ରେ ମଧ୍ୟ ଗଢ଼ିପାରିବେ। ଫ୍ରେଣ୍ଡସ୍, ଏଠି ଗୋଟେ କଥା ମନେ ରଖିବେ, ଜନ୍ତୁଣୀଟି ହାଲକା ଟିକେ ଗରମ ଥିବା ଟାଇମ୍ରେ ହିଁ ପିଠା ସବୁକୁ ଗଢ଼ି ନେବେ। ଥଣ୍ଡା ହୋଇଗଲେ ସେଥିରେ ଫାଟ ତିଆରି ହୋଇଯିବ, ଯାହାଦ୍ୱାରା ପିଠା ଠିକ୍ସେ ବନିବ ନାହିଁ। ତ ଏହିପରି ଗୋଟେ ଗୋଟେ କରି ପିଠା ସବୁକୁ ଗଢ଼ି ନେଉଛି। ଆଜିର ଏହି ଭିଡ଼ିଓଟି ଯଦି ପସନ୍ଦ ଆସେ ତ ଗୋଟିଏ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ ଗୋଟେ ଗୋଟେ କରି ପିଠା ସବୁକୁ ଗଢ଼ି ନେଲି। ଏବେ ଚାଲନ୍ତୁ କାକରା ପିଠାକୁ ଛାଣି ନେବା। ଏଇଠି ଦେଖନ୍ତୁ ତେଲକୁ ମିଡିୟମ୍ ହିଟ୍ରେ ରଖିଛି। ତେଲ ଟିକେ ଗରମ ହେଲା ପରେ ଏବେ ଗୋଟେ ଗୋଟେ କରି କାକରା ପିଠାକୁ ଦେଇଦେବା। ଦେଖନ୍ତୁ ଗୋଟେ ସାଇଡ୍ ହାଲକା ଟିକେ ଭାଜିଗଲାଣି, ଏବେ ଓଲଟାଇ ନେଉଛି, ଯାହାଦ୍ୱାରା ଆର ସାଇଡ୍ ମଧ୍ୟ ଭାଜିପାରିବ। କିଛି ସମୟ ପରେ ଦେଖନ୍ତୁ ଡାର୍କ ବାଦାମୀ ଲାଗୁଛି। ବର୍ତ୍ତମାନ ଆମର କାକରା ପିଠା ରେଡ଼ି ହୋଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏହି କାକରା ପିଠାକୁ ଆପଣମାନଙ୍କୁ ଭାଙ୍ଗି ଦେଖାଉଛି। ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ନିଶ୍ଚିତ ଟ୍ରାଏ କରନ୍ତୁ ଏହି କାକରା ପିଠାକୁ, କେମିତି ଲାଗିଲା ନିଶ୍ଚିତ ଶେୟାର କରିବେ। ରହୁଛି, ନମସ୍କାର।